ଗାଁର ଏମିତି ବିକାଶ, ବର୍ଷ ବର୍ଷ ପରେ ବି ରାସ୍ତାଟିଏ ନାହିଁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଭାଲୁବସା ପଞ୍ଚାୟତର ପୋଡ଼ାଡିହା ଗାଁର। ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରୁ ମାତ୍ର କେଇ କିଲୋମିଟର ଦୂରରେ ରହିଛି ଗାଁ, ମାତ୍ର ସତେଜ ପରି ପଡ଼ିନି କାହା ନଛ। କୁସୁମୀ ବ୍ଲକରୁ ରାଇରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଯାଆସ କରିଥାଏ, କୁନି କୁନି ପିଲାମାନେ ସ୍କୁଲ ଯାଆସ କରିଥାନ୍ତି। ମାତ୍ର ଦୁର୍ଭାଗ୍ୟର ବିଷୟ, ଆଜି ଯାଏ ନିର୍ମାଣ ସରିନି ପକ୍କା ରାସ୍ତା, ଏପରି ଖାଲ ଖମା ଭର୍ତ୍ତି କଚ୍ଚା ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଆମ ରାସ୍ତା ଆଶା ଜିଆ ପାଣି ନେଇ ଆମର ରାସ୍ତାରେ ଆସୁଛନ୍ ଯାଉଛନ୍, ସେ ଲୋକ ବି ଅସୁବିଧା ହେଉଛି। ଆମର ମାନେ ଆମର ରାସ୍ତାଟା ହେଉ ନାହିଁ, 20 ବର୍ଷ ହେଲାଣି ଆମ ରାସ୍ତା କାମ ହେଇନାହିଁ, ମାନେ ବାକି ରହିଛି ଇଏ ସବୁ ବର୍ଷ, ଏ ରାସ୍ତାଟା ମାନେ ବାକି ରହୁଛି। ସବୁ ଜାଗାରେ ହେଇସରିଲା, ଆମର ପୋଡ଼ାଡ଼ି ଗାଁରେ ହେଉନାହିଁ, ମାନେ 20 ବର୍ଷ ହେଲାଣି। ମାନେ ରାତି ଅନ୍ଧାର ଯାଉଛନ୍, ସେମାନଙ୍କେ ବି ଟିକେ କଷ୍ଟ ନାଗୁଛି, ଆର୍ ଛୁଆପିଲା ବି ଆଶା ଯିଏ ତାଙ୍କର ବି କଷ୍ଟ ଟିକେ ନାଗୁଛି। ଏହାକୁ ଦେଖୁନ୍, ବହୁତ ଥର ସରପଞ୍ଚ PS ବି ମେମ୍ବରକୁ ବି ଆଉ ZP MLA MP ପର୍ଯ୍ୟନ୍ତ ଏହାକୁ କୁହାହେଇଛି, ଏବଂ BDOକୁ ମଧ୍ୟ ଏହା ସମ୍ବନ୍ଧରେ ଆମେ କହିଛୁ, ହେଲେ ବି ଆମର ରାସ୍ତା ଏଇ ଶୋଚନୀୟ ଅବସ୍ଥାରେ ଅଛି। ଦେଖୁନ୍, ଆମେ ତ ଏଇ ହଇରାଣ ହରକତ ହେଉଛୁ, ଯଦି ରାସ୍ତା ଆମର ନ ହୁଏ ତାହେଲେ ଆମେ ନିଶ୍ଚୟ ରାଜ ରାସ୍ତାରେ ଓହ୍ଲାଇବୁ ଏହାକୁ ଦାବି କରିବା ପାଇଁ। ଆମ ଗାଁର ଅସୁବିଧା ହେଲା, ଦୀର୍ଘ 20-25 ବର୍ଷ ହେବ ଏ ରାସ୍ତାଟା ଏବେ ପର୍ଯ୍ୟନ୍ତ କଂକ୍ରିଟ୍ ହେଇନାହିଁ କି ପିଚୁ ହେଇନାହିଁ, କାରଣ ଏଠାରେ ଆମ ସମସ୍ତଙ୍କର ଛୁଆ ପିଲା ଯିବା ଆସିବା କରୁଛନ୍ତି, ଏବଂ ଝିଅ ପିଅ ବି ମାନେ କଲେଜକୁ ଯାଉଛନ୍ତି, ହେଲେ ସେମାନଙ୍କ ଯାହାଫଳରେ ରାସ୍ତା ଅସୁବିଧା ଇଏ ହେଇଥିବାରୁ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବର୍ଷା ଦିନ ଆସିଲେ ଦୁର୍ଦ୍ଦଶା ବଢ଼ିଯାଏ, କାଦୁଅ ପଛୁ ପଛୁ ରାସ୍ତା ଦେଇ ଯାଆସ କରିଥାନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଦୂର ହେଉନି ସମସ୍ୟା, ଫଳରେ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆମ ଗାଁରେ ଅସୁବିଧା ହେଇଛି, ରାସ୍ତାଟା ବେଶୀ ଅସୁବିଧା ହେଇଯାଇଛି, ମାନେ 5 ଫୁଟ ଖଣ୍ଡେ ଗଡ଼ା ହେଉଛି, ପାଣି ଅଛି, ଜମି ଯାଇଛି, ଆଉ ଆମ ଯିବା ଆସିବା ପାଇଁ ବହୁତ କଷ୍ଟ ଲାଗୁଛି। ଆଉ ଆମର ଏଇ ସାନ ବନ୍ଧରୁ ସୁଲେପଟ ରାସ୍ତା ପର୍ଯ୍ୟନ୍ତ ଅସୁବିଧା ହେଇଯାଇଛି, ଆମେ ଯାଇପାରତେ ନାହିଁ। ରାଇରଙ୍ଗପୁର ବ୍ଲକକୁ ବି ଆଉ ମାନେ ପଞ୍ଚାୟତକୁ ବି ଯିଏ ଆଶା କରେ ହେଇପାରିବ ନାହିଁ। କେତେ ଲୋକ ଯିବା ଆସିବା କରନ୍ତି ଏଇ ରାସ୍ତାରେ? ଏଇଠି ସାର୍ ବହୁତ ଲୋକ, ହଜାର ହଜାର ଲୋକ ଆସା ଯାଉ କରନ୍ତି। ମୂଳରୁ ଏ ରାସ୍ତା ହେଇନାହିଁ? ହେଇନାହିଁ ସାର୍, 20-25 ବର୍ଷ ହେଇଗଲା ପଡ଼ି ରହିଛନ୍ତି। ଯେତେ MP MLAକୁ ବି ସରପଞ୍ଚକୁ ବି ଜଣେଇଦେଲେ, PSକୁ ବି ଜଣେଇଦେଲେ, BDOକୁ ବି ଜଣେଇଦେଲେ ବି କିଛି ହେଉନାହିଁ। ରାସ୍ତା ଏଇ ରାସ୍ତା ଦୀର୍ଘ 15-20 ବର୍ଷ 25 ବର୍ଷ କାନ୍ତ ହେଉଛି, ବହୁତ ଅସୁବିଧା, କାଦୁଅ ବର୍ଷା ଦିନ ପାଇଁ ବହୁତ ପାଣି ଜମିକି ରହୁଛି, ସ୍କୁଲ ଯିବା ଆସିବା ଛୁଆ ପାଇଁ ବି ଅସୁବିଧା ହେଇଯାଉଛି। ତାପରେ ମୁଖ୍ୟ ଜିନିଷ ହେଲା, କୁସୁମୀ ବ୍ଲକରୁ ଯେତେ ବି ଆସୁଛନ୍ତି ଏଇ ରାସ୍ତା ଦେଇ, ଏଇଟା ହେଉଛି ମୁଖ୍ୟ ରାସ୍ତା, କେତେ କେତେ ନେତା ଗଲେଣି ଭୋଟ ମାଗିବା ପାଇଁ ଆସୁଛନ୍ତି, ରାସ୍ତା ଗୋଟେ କରିପାରୁନାହାନ୍ତି, ପୁଣି ଅସୁବିଧା ହେଉଛି ସମସ୍ତଙ୍କ ପାଇଁ। ଆମର ସ୍କୁଲ ସାର୍ମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି ଏଇ ରାସ୍ତାଟାରେ। ଆମେ ଜଣାଉଛୁ କିନ୍ତୁ କିଛି ଗୋଟେ କାମ କରିପାରୁନାହାନ୍ତି। ଆମେ ଯଦି ଏଇଟା ରାସ୍ତାଟା ଯଦି ଏବେ ନ କରିବେ ତାହେଲେ ଆମେ ଆନ୍ଦୋଳନ ପାଇଁ ଓହ୍ଲାଇଯିବୁ। ସବୁ ଗାଁକୁ ପକ୍କା ରାସ୍ତା ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ମାତ୍ର ଏ ହେଉଛି ବାସ୍ତବ ଚିତ୍ର। ଆଜି ଯାଏ ବି ଅନେକ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଏବେ ବି ଅନେକ ଗାଁ ପହଞ୍ଚ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।